ଯେହେତୁ ଗୌଡ଼ ଘର ଝିଅଟା ମ୍ୟାରେଜ୍ କରିବ ବୋଲି କି ମୁଁ ସେକେଣ୍ଡ ପୋଜିସନରେ ପଳାଇ ଆସିଛି, ସେ କେଉଁଠି ବାହା ହବ ମୁଁ କେମିତି ଜାଣିବି, ସେଥିଯୋଗୁଁ ମୁଁ ଆସିଲି। ଆସିଲା ପରେ ଦେଖନ୍ତୁ ଦିନେଶ ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ସେ ପୁଡ଼ି ଅଛି, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଚୋର ଭଳିଆ ଲୁକିଲା। ଆପଣ ଏଇଠୁ ଜାଣିପାରୁଥିବେ ମୁଁ ସବୁ ଜିନିଷରେ ସାମ୍ନା କରୁଛି, ସବୁ ଜିନିଷ ମୁଁ ମୋ ତଥ୍ୟଟା ରଖୁଛି। ନ୍ୟାୟକୁ ମାନେ ଯେଉଁଠିକି ମାନେ କୋର୍ଟ ହଉ ପୋଲିସ ଷ୍ଟେସନ ହଉ ସବୁ ଜାଗାରେ ତ ମୁଁ ସବୁ ଜାଗାରେ ଠିଆ ହେଲି, ସବୁ ଜିନିଷ ତଥ୍ୟ ଦେଲି। ବଟ୍ ଆପଣ ସିଏ ଯେଉଁ କହୁଛି ଆଇନକୁ ସମ୍ମାନ ଦେଇଥିଲି, ଆଜ୍ଞା ଏତେ 2 ବର୍ଷ ହେଲା ଆଇନକୁ ସମ୍ମାନ ଦେଉଥିଲା, ଆଉ ସିଗ୍ନେଚର୍ କେଉଁଠି ଯାଇ କରୁଥିଲା? ପୋଲିସ ଷ୍ଟେସନରେ ନା ସିଗ୍ନେଚର୍ ଅଛି, ନା କୋର୍ଟରେ ଏଫିଡେଭିଟ୍ ସବମିଟ୍ କରିଛି, ଆଉ ଆଇନକୁ କେଉଁ ବାଟେ ସେ ମାନେ ସମ୍ମାନ କରିଥିଲା? ଆଉ କେମିତି ତାକୁ ସମସ୍ତେ ସମର୍ଥନ କରୁଛନ୍ତି ଆପଣ ଦେଖୁଥିବେ କି କେଉଁ ମାନେ, ଯେହେତୁ ମୋର ପଇସା ପତ୍ର ନାହିଁ, ମୋର କିଏ ଭାଇ ବାପା ନାହିଁ, ତ ମୋତେ କେଉଁ ନଜରରେ ଲୋକ ଦେଖୁଛନ୍ତି, ଆଉ ମୋତେ କେଉଁ ଟାଇପ୍ର ନ୍ୟାୟ ପାଉଛି, ଆଉ କେଉଁ ଟାଇପ୍ର ମାନେ ଆକ୍ସନ୍ ମୋ ପାଇଁ ନିଆଯାଉଛି, କିନ୍ତୁ ତା ପାଇଁ କିଛି ଆକ୍ସନ୍ ନିଆଯାଉନି। ତା ପାଇଁ ତାକୁ କେହି ପଚାରୁନି କି କୋର୍ଟର ଅର୍ଡ଼ର କ'ଣ ଥିଲା, ତୁ କ'ଣ ପାଇଁ ସେ ଜାଗାକୁ ଆସି ସିଗ୍ନେଚର୍ କରିନୁ ବୋଲି ପଚାରୁନାହାନ୍ତି। ବଟ୍ ମୋତେ ପଚରାଯାଉଛି କି କୋର୍ଟର ଅର୍ଡ଼ର ଅଛି ତୁମେ ଘରେ ପଶିଲ ବୋଲି କି। ବଟ୍ ଏଇଟା ତ ଯେଉଁ କହୁଛନ୍ତି ସେଇଟା ମୁଁ ବି ଲ ଆଜ୍ଞା କିଛି ନା କିଛି ଜାଣିଛି, ଆଉ କିଛି ଗୁଗଲରେ ସର୍ଚ୍ଚ କରିଛି, କିଛି ପେପର ବି ପଢ଼େ, ଆଉ ମୋ ଆଡ଼ଭୋକେଟ୍କୁ ବି କିଛି ଜିନିଷ ମୁଁ ପଚାରେ, ସବୁ ଜିନିଷ ଜାଣିକି ହିଁ ମୁଁ ତା ଘରକୁ ଆସିଥିଲି। ବଟ୍ ଯେହେତୁ ତାକୁ ବାହା ହେବାକୁ ଯାଉଥିଲା, ସେଠି 3 ବର୍ଷ ହେଲେ କ'ଣ ପାଇଁ ଆସୁନଥିଲେ, 3 ବର୍ଷ ହେଲା କ'ଣ ଆଙ୍କି ମୋତେ ପୋଷୁଥିଲେ, ନା ମୋ ପିଲା ଗୋଟେ ଦିନ ପଚାରିଥିଲି, କିଛି ତ ନଥିଲା। ଫିର୍ବି ଯେହେତୁ ସିଏ ଗୋଟେ ମ୍ୟାରେଜ୍ କରିବାକୁ ଲାଗିଲା, ସେଥିଯୋଗୁଁ କହୁଥିଲେ କି ରେପ୍ କେସ୍ରେ ପକାଇଦେଲା, ଆଜ୍ଞା ରେପ୍ କେସ୍ ପକାଇବା ଆଗରୁ ସେ ମୋତେ ଭଲ ପାଉଥିଲା, ଆଉ ମୋତେ ପ୍ରେଗନେଣ୍ଟ କରିଥିଲା, ସେଥିଯୋଗୁଁ ବାହା ହେବା ପାଇଁ ମୁଁ ଫୋର୍ସ କରିଥିଲି କୋର୍ଟ ମ୍ୟାରେଜ୍ କର କି ଯେଉଁଠି ମନ୍ଦିରରେ ବାହା ହଉ, କେଉଁଠି ବାହା ହେବା ପାଇଁ କରିଥିଲି। ବଟ୍ ତାଙ୍କ ପ୍ୟାରେଣ୍ଟସ୍ ଟୋଟାଲି ମାନିନଥିଲେ, ଓନ୍ଲି ମନିରେ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲି, ସେଥିଯୋଗୁଁ ମୁଁ ବାଧ୍ୟ ହେଲି ପୋଲିସର ସାହାରା ନେବା ପାଇଁ। ଯେତେବେଳେ ପୋଲିସର ସାହାରା ନେଲି, ତାଙ୍କେ କ'ଣ ଦଫା ଲଗାଇଲେ ସେ ଜିନିଷ ତ ମୁଁ ଜାଣିନଥିଲି, ବଟ୍ ଦଫା ତ ଲାଗିଲା। ଲାଗିଲା ପରେ ବି ପୋଲିସ ତାକୁ ଇନଫର୍ମ କରିଥିଲେ ଏଇ ଦଫା ଲାଗିବ, ଆଉ ପ୍ଲିଜ୍ ତୁ ମ୍ୟାରେଜ୍ କରିନେ, ଆଉ ତୋ ପ୍ୟାରେଣ୍ଟସ୍ ବି ତୋ ସାଙ୍ଗରେ ନଥିବେ, ଆଉ ତୁ ଏଇ ଜିନିଷ ଦେଖେ ତୋ ଲାଇଫ୍ ବର୍ବାଦ ହେବ, ତୁ ମ୍ୟାରେଜ୍ କରିବାକୁ କହିଲେ। ବଟ୍ ସେ କୌଣସି ମାନେ ଡାଉନ୍ ଥାନାର ନା ଆଇଏସ୍ସିର କଥା ମାନିଲେ, ନା ମୋର ଆଇଓର କଥା ମାନିଲେ, ଅନ୍ୟ ପୋଲିସ ଆସିଥିଲେ କାହା କଥା ମାନିଲେନି। ଦିନେଶ ହଁ କରୁଛନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି ଦିନରେ ଗାଡ଼ିକୁ ବନ୍ଦ ପଇସାରେ ମାନେ ମାନେ ପୁଅଟା ପୁରା ଚାପିଦେଲେ, ପଇସାରେ ହିଁ ସବୁ ଜିନିଷ ତୁଳିଲେ। ସେଥିଯୋଗୁଁରୁ ଆଜ୍ଞା ଆପଣ ଦେଖୁଥିବେ କି ଏପର୍ଯ୍ୟନ୍ତ କିଛି ବି ମାନେ ସଲ୍ୟୁସନ୍ ବାହାରୁନି, ଯେହେତୁ ପଇସାରେ ହିଁ କିଣିବାକୁ ଚାହିଁଲେ। ସେଥିଯୋଗୁଁରୁ ଆପଣ ଦେଖୁଥିବେ କି ଏପର୍ଯ୍ୟନ୍ତ ମାନେ ସେ ପୁଅଟାକୁ ଏମିତି କିଛି କରିକି ରଖିଦେଇଛନ୍ତି, ଯେଉଁଟାକି ସେ ମାନେ ମୋ ସାମ୍ନା ବି କରିବା ପାଇଁ ରେଡ଼ି ନାହିଁ।